ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ଉପସ୍ଥାପକ। ଆଉ ଆଜିର ଖୋଜରେ ଏକ ଅନାଲୋଚିତ ଇତିହାସକୁ ଆମେ ଖୋଜିବାକୁ ଆସିଛୁ। ଆଜିର ଖୋଜରେ ଇତିହାସ ହେଉଛି ଦଶପଲ୍ଲାର। କ'ଣ ରହିଛି ଏଇ ଇତିହାସ ଜାଣିବା ଏଇ ଏପିସୋଡ଼ରେ। ଦଶପଲ୍ଲାର ଇତିହାସ। ଦଶଟି ପଲ୍ଲୀକୁ ନେଇ ସ୍ଥାପନ କରାଯାଇଥିଲା ଦଶପଲ୍ଲା ରାଜ୍ୟ। 1495 ମସିହାର କଥା। ଶାଳଭଞ୍ଜଙ୍କ ଦ୍ୱାରା ମଧ୍ୟଖଣ୍ଡ ଏବଂ ପୁରୁଣା ଦଶପଲ୍ଲା ଅଞ୍ଚଳରୁ ଏକ ଗଡ଼ ସ୍ଥାପନ କରାଗଲା। ମୁଁ ଏବେ ଅଛି ସେହି ଦଶପଲ୍ଲା ରାଜ୍ୟର ରାଜବାଟୀରେ, ଯାହାକି ଇତିହାସର ଅନେକ କଥା କହୁଛି। ଏହି ଜାଗାରେ ଅନେକ ଅଭୁଲା ସ୍ମୃତି ମଧ୍ୟ ଅଛି। ଦଶପଲ୍ଲାର ଐତିହ୍ୟ ଓ ଗୌରବର ମୁକସାକ୍ଷୀ ହେଉଛି ଏହି ରାଜବାଟୀ। ଯେଉଁ ରାଜବାଟୀ ଦିନେ ଏ ଅଞ୍ଚଳର ହଜାର ହଜାର ପ୍ରଜାଙ୍କ ଦ୍ୱାରା ବେଠିରେ ତିଆରି ହୋଇଥିଲା। ବେଠି ବେଗାରୀ ରାଜତନ୍ତ୍ରର ଏକ ମୁଖ୍ୟ ଉପାଦାନ ଥିଲା, ଯାହାଫଳରେ କି ସେମାନେ ଏଭଳି ଏକ ରାଜପ୍ରାସାଦ ତିଆରି କରିପାରିଥିଲେ।